ପ୍ରବଳ ଠାଣି ଦେଖେଇ ଠିଆ ହୋଇଥିବା ଏ ବ୍ୟକ୍ତି ଜଣକ ଜଣେ ଜଘନ୍ୟ କଳାକାର। ଦର୍ଶକ ବନ୍ଧୁ, ଆପଣ ସ୍କ୍ରିନ୍ରେ ଥିବା ଏ ବ୍ୟକ୍ତି ଜଣକ ପେସାଦାର ଅପରାଧୀ, କିନ୍ତୁ ଜଣେ ଅସାଧାରଣ ଚୋର। ଅସାଧାରଣ ଏଥିପାଇଁ କହିଲୁ ଯେହେତୁ ତାଙ୍କ ଚୋରି କରିବାର ଢଙ୍ଗ ଅନ୍ୟ ସମସ୍ତ ଚୋରଙ୍କଠାରୁ ଭିନ୍ନ। ଏ ଘରେ ପଶି ଖାଲି ସୁନା ଗହଣା ଚୋରି କରନ୍ତି ନାହିଁ, ବରଂ ମହିଳାଙ୍କ ଅନ୍ତବସ୍ତ୍ର ଲୁଟି ନିଅନ୍ତି। ସୁନା ଗହଣା ବାଦ ଏ ମହୋଦୟଙ୍କୁ ଭଲ ଲାଗୁଥିବା ସବୁଠାରୁ ଭଲ ସାମଗ୍ରୀ ହେଉଛି ଅପର ଗାର୍ମେଣ୍ଟ ବା ବ୍ରା। ଗତ 3-4 ମାସ ଭିତରେ ଭୁବନେଶ୍ୱର ସହରରେ ପ୍ରାୟ 5ଟି କେସ୍ ବିଭିନ୍ନ ଥାନାରେ ଆମର ରେଜିଷ୍ଟର ହୋଇଥିଲା, ଯେଉଁଥିରେ କି ଗୋଟେ ମାତ୍ର ଚୋର ମୋଟରସାଇକେଲ ବ୍ୟବହାର କରି ଦିନବେଳା ଯେତେବେଳେ କୌଣସି ଘର ଲୋକ ଟେମ୍ପରେରୀ ଆବସେନ୍ସ ଥିଲେ ସେମାନେ ତାଙ୍କ ଘରମାନଙ୍କରୁ, ତାଙ୍କ ଘରର ତାଲା କାଟି ତାଙ୍କ ଘରୁ ପ୍ରାୟ 25-30 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହୋଇଥିବାର ଅଭିଯୋଗ ହୋଇଥିଲା। ଏହିସବୁ କେସ୍ର ତଦନ୍ତ କରିବା ପାଇଁ ସ୍ପେଶାଲ ସ୍କ୍ୱାଡ଼କୁ ନିର୍ଦ୍ଦେଶ ଦିଆଯାଇଥିଲା। ଆମର ଯେତେବେଳେ ଏସବୁ 5ଟା କେସ୍କୁ ସ୍ପେଶାଲ ସ୍କ୍ୱାଡ଼ ତଦନ୍ତ କରୁଥିଲେ, ଆମେ ବିଭିନ୍ନ ପାରାମିଟର ଆଉ ତା'ର ଯେଉଁ ମୋଡସ୍ ଅପରେଣ୍ଡି ଥିଲା ତାକୁ ଆମେ ଯେତେବେଳେ ଏକ୍ଜାମିନ୍ କଲୁ, ଜଣାପଡ଼ିଥିଲା ଏଇ 5ଟା କେସ୍ରେ ଜଣେ ମାତ୍ର ବ୍ୟକ୍ତି ଇନଭଲ୍ଭ ଅଛନ୍ତି, ଯିଏକି ଏକୁଟିଆ ବିଭିନ୍ନ ଜାଗାରେ ଯାଇ ଚୋରି କରିଥିଲେ। ସେ ଗୋଟେ ହୋଣ୍ଡା ୟୁନିକର୍ନ ଗାଡ଼ି ବ୍ୟବହାର କରୁଥିଲେ, ଆଉ ଗୋଟେ ପିକ୍ୟୁଲିୟର ଫିଚର୍ ଥିଲା ତାଙ୍କର ଚୋରିରେ, ବିଭିନ୍ନ ଘରେ ଯେତେବେଳେ ଚୋରି ହୋଇଥିଲା କିଛି ଘରେ ସେ ଫିମେଲ୍ଙ୍କର ଅଣ୍ଡରଗାର୍ମେଣ୍ଟସ୍ ମଧ୍ୟ ଚୋରି କରି ନେଇଥିଲେ ସୁନା ଗହଣା ସାଙ୍ଗରେ। ଅଭିଯୁକ୍ତଙ୍କ ନାଁ ସଞ୍ଜୟ ନିଶାଙ୍କ, ସେ ଜଣେ BBA ଛାତ୍ର। ଗତକାଲି ରାଜଧାନୀ ଭୁବନେଶ୍ୱର ସୌଭାଗ୍ୟନଗରରେ ଚୋରି କରିବା ତାଙ୍କ ପାଇଁ ଦୁର୍ଭାଗ୍ୟପୂର୍ଣ୍ଣ ବ୍ୟବସ୍ଥା ହୋଇଥିଲା, ଆଉ ପୋଲିସ ହାତରେ ଧରା ପଡ଼ିଥିଲେ ସଞ୍ଜୟ। BBA ପାଠ ପଢ଼ି ଜୋମାଟୋରେ କାମ କରୁଥିଲେ ସଞ୍ଜୟ। ତାଲା ପଡ଼ିଥିବା ଲୋକଙ୍କ ଘରୁ ତାଲା କାଟି ସେ ଚୋରି କରୁଥିଲେ, ମହିଳାଙ୍କ ସୁନା ଗହଣା ସହ ନେଇ ପଳାଉଥିଲେ ଅନ୍ତବସ୍ତ୍ର। ତାଙ୍କର ଏଭଳି ଅଭିଳ ଅଭିନବ ଢଙ୍ଗରେ ଚୋରି ସମ୍ପର୍କରେ ଜାଣିବା ପରେ ପୋଲିସ ତାଙ୍କୁ ଜଣେ ଯୌନ ବିକାରଗ୍ରସ୍ତ ବୋଲି ସନ୍ଦେହ କରୁଛି। ସଞ୍ଜୟ ନିଶଙ୍କ ଯିଏ ଥିଲେ କି ଜଣେ ପେସାଦାର ଅପରାଧୀ, ସେ 2018 ମସିହାରେ 18ଟି କେସ୍ରେ ଏଇ ସମାନ ନେମରେ ଧରାପଡ଼ି ଜେଲ୍ ଯାଇଥିଲେ। ସେ ଏସବୁ କ୍ରାଇମ୍ କରୁଛନ୍ତି, ତାଙ୍କୁ ଆମେ ସୌଭାଗ୍ୟନଗରରେ ଗୋଟେ ଭଡ଼ା ଘରରୁ ତାଙ୍କୁ ଗତକାଲି ରାତିରେ ଗିରଫ କଲା ପରେ ତାଙ୍କ ପାଖରୁ 450 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଯେଉଁଟା ଚୋରି ହୋଇଥିଲା ଇଣ୍ଟର୍, 5ଟା କେସ୍ରେ ସେଟା ଅଛି, ପ୍ରାୟ 650 ଗ୍ରାମ ରୂପା ଗହଣା, ଯେଉଁ ଚୋରିରେ ଯେଉଁ ବ୍ୟବହାର କରୁଥିଲେ ମୋଟରସାଇକେଲ ସେ ମୋଟରସାଇକେଲ, ତା ସହିତ 2ଟି ଲ୍ୟାପଟପ୍ ଯେଉଁଟା ଚୋରି ହୋଇଥିଲା ତାକୁ ଆମେ ଜବତ କରିଛୁ। ଏହା ବାଦରେ ତା ଘରେ ଆମେ ଯେତେବେଳକୁ ତା ଘରେ ଆମେ ସର୍ଚ୍ଚ କରୁଥିଲୁ, ତା ଘରୁ ପ୍ରାୟ 250 ଜିନ୍ ପ୍ୟାଣ୍ଟ ଯେଉଁଟାକି କଷ୍ଟଲି ଜିନ୍ ପ୍ୟାଣ୍ଟ ଆଉ ସାର୍ଟ ମଧ୍ୟ ତା ଘରୁ ଆମେ ଜବତ କରିଛୁ। 2018 ମସିହାରେ ନିଜ ଗାର୍ଲଫ୍ରେଣ୍ଡ ପାଇଁ ଗହଣା ଚୋରି କରି ସେ ପ୍ରଥମେ ପୋଲିସ ହାତରେ ଧରାପଡ଼ିଥିଲା, ଆଉ ଏବେ ତାଙ୍କ ଅସଲ ଚେହେରା ଖୋଲି ଯାଇଛି। ସଞ୍ଜୟଙ୍କ ଠାରୁ ପୋଲିସ 450 ଗ୍ରାମର ସୁନା ଅଳଙ୍କାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷ ହେବ। ଏହା ବାଦ 650 ଗ୍ରାମ ରୂପା ଗହଣା, 250ଟି ଦାମୀ ଜିନ୍ ପ୍ୟାଣ୍ଟ ଓ ସେ ବ୍ୟବହାର କରୁଥିବା ବାଇକ୍ ଜବତ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।